ଇଏ ହେଉଛନ୍ତି କଟକର ବୁଲେଟ୍ ରାଜା। ନା ତାଙ୍କର ସ୍ନେହାଶିଷ୍କର ଘର କଟକର ତିନିକୁଣିଆ ବଗିଚା ଅଞ୍ଚଳରେ। ପେଶାରେ ସେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ନିଜ ସଉକ ପାଇଁ ସେ କିନ୍ତୁ କରନ୍ତି ନାହିଁ ସଉଦା। ସଉକ ତାଙ୍କର ସତରେ ନିଆରା। ଇଂଲଣ୍ଡ ନିର୍ମିତ ପୁରୁଣା ବୁଲେଟ୍ ଗାଡ଼ି ସଂଗ୍ରହ କରିବା ତାଙ୍କର ନିଶା। ଏଥିପାଇଁ ସେ ଖର୍ଚ୍ଚକୁ ଡରନ୍ତିନି, ଖୋଜି ଖୋଜି କିଣି ଆଣନ୍ତି, ସଜାଡ଼ି ରଖନ୍ତି। ଏବେ ତାଙ୍କ ନିକଟରେ ରହିଛି ଏଭଳି 90 ବର୍ଷ ତଳର 27 ଗାଡ଼ି। ସଡ଼କ ଉପରେ ଏବେ ଇଂଲଣ୍ଡ ନିର୍ମିତ ପୁରୁଣା ବୁଲେଟ୍ ସବୁ ଦେଖିବାକୁ ମିଳୁନି। ବିରଳ ଏହି ମଡ଼େଲଗୁଡ଼ିକୁ ନିଜ ପାଖରେ ରଖି ପରପିଢ଼ିକୁ ଜଣାଇବାର ଉଦ୍ଦେଶ୍ୟରେ ସ୍ନେହାଶିଷ ଏଭଳି କାମରେ ଲାଗିଛନ୍ତି। ସ୍ନେହାଶିଷ କହନ୍ତି, 30 ବର୍ଷ ତଳେ ମୋ ବାପା 25,000 ଟଙ୍କାରେ ଏକ ବୁଲେଟ୍ କିଣି ମୋତେ ଉପହାର ଦେଇଥିଲେ। ସେହିଦିନଠାରୁ ବୁଲେଟ୍ ପ୍ରତି ମୋର ଭଲ ପାଇବା ରହିଛି। ଏସବୁ ବୁଲେଟ୍କୁ ନେଇ ଏକ ସଂଗ୍ରହାଳୟ କରିବାର ଉଦ୍ୟମ କରୁଥିବା ସେ କହିଥିଲେ। ମୁଁ କଲେକ୍ସନ୍ କରୁଛି ଓନ୍ଲି ମେଡ୍ ଇନ୍ ଇଂଲଣ୍ଡ ଗାଡ଼ି, ଯେଉଁଟାକି ଲୋକ ଦେଖିବାକୁ ଆଉ କିଛି ଦିନ ପରେ ପାଇବେନି। ଆଉ ଏହାର ଡିମାଣ୍ଡ ସବୁବେଳେ ରହୁଛି, ଆଜି ବି ଲୋକ କିଣିବାକୁ ରାଜି ଅଛନ୍ତି। ଗୋଟେ ମ୍ୟୁଜିୟମ୍ କରିବି ଏବଂ ତା'ପରେ ଗୋଟେ ବହି ବାହାର କରିବି, ତା ଭିତରେ କ'ଣ କ'ଣ ଲାଗିଛି, କେତେ ୱେଟ୍ର ଜିନିଷ ଅଛି, ସବୁ 1.5-2 ଷ୍ଟାର୍ଟିଂ ହେଉଛି 30,000 ଟଙ୍କାରୁ କିଣା, ତା ଦେହରେ ଖର୍ଚ୍ଚ 40-50,000 ଟଙ୍କା ଖର୍ଚ୍ଚ ହେଉଛି। ଧାଡ଼ି ଧାଡ଼ି ହୋଇ ରହିଛି ଗାଡ଼ି। ଏହି ଗାଡ଼ିଗୁଡ଼ିକ ମଧ୍ୟରୁ 7 ଗାଡ଼ି 1952 ମସିହାର, ସେହିପରି 1964, 1968, 1974 ମଡ଼େଲର ଗାଡ଼ି ସବୁ ଏଠାରେ ଦେଖିବାକୁ ମିଳୁଛି। ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ ଗାଡ଼ିର ଓଜନ 185 କେଜି। ଏଥିରେ ଲାଗିଥିବା କ୍ରାଙ୍କର ଓଜନ 9 କେଜି। ଓଜନିଆ କ୍ରାଙ୍କ ହୋଇଥିବାରୁ ଏହାର ଶବ୍ଦ ସ୍ୱତନ୍ତ୍ର, ଶବ୍ଦ ପାଇଁ ବଜାରରେ ଏହାର ରହିଛି ଚାହିଦା। କିନ୍ତୁ ଇଂଲଣ୍ଡ ନିର୍ମିତ ମଡ଼େଲଗୁଡ଼ିକ ଏବେ ଆଉ ସଡ଼କରେ ଦେଖିବାକୁ ମିଳୁନି। ପଡ଼ୋଶୀ ପଶ୍ଚିମବଙ୍ଗରୁ ପୁରୁଣା ବୁଲେଟ୍ର ଯନ୍ତ୍ରପାତି କିଣିଆଣି ନୂଆ ରୂପ ଦିଅନ୍ତି ସ୍ନେହାଶିଷ। ଏଥିପାଇଁ ସେ କଟକର ଅଭିଜ୍ଞ ମିସ୍ତ୍ରୀ ରାଜୁ ସାମଲକୁ ନିୟୋଜିତ କରିଛନ୍ତି। ରାଜୁ କହନ୍ତି, ଯିଏ ଯେମିତି ଚାହିଁଲା ମୁଁ ସେମିତି ରୂପ ଦେଇ ତିଆରି କରେ ଗାଡ଼ି। ବିଗତ 5 ବର୍ଷ ହେଲା ଏଭଳି କାମରେ ଲାଗିଥିବା ସେ କହନ୍ତି। ସ୍ନେହାଶିଷଙ୍କ ବନ୍ଧୁ ଧର୍ମେନ୍ଦ୍ର ସାହୁ କହନ୍ତି, ଆମେ ପୁରୁଣା ଗାଡ଼ିର ଯନ୍ତ୍ରାଂଶ କୋଲକାତାର ମଲ୍ଲିକ ଷ୍ଟ୍ରିଟ୍ରୁ ଆଣୁ। ପୁରୁଣା ଜିନିଷ ସଂଗ୍ରହ ଏକ ଭଲ କାମ, ମୋ ବନ୍ଧୁ ଏଭଳି କାମ କରୁଥିବାରୁ ମୁଁ ଗର୍ବିତ। ମୁଁ ଏଠି ଆଜ୍ଞା 5 ବର୍ଷ କାମ ଆଜ୍ଞା, ମୁଁ ପୁରୁଣା ଗୋଟେ ଗାଡ଼ି କାମ କରେ, ଯିଏ ଯେମିତି କାମ କଷ୍ଟମର ଚାହିଁଲେ ମୁଁ ସେମିତି କାମ କରି ବୁଝି ସନ୍ତୁଷ୍ଟ କରିଦିଏ। ବହୁତ ଖୁସି, କାରଣ ଇଟ୍ ଇଜ୍ ହେରିଟେଜ୍ରେ ଯିବ, ଏଇଟା ବହୁତ ରେୟାର୍ ମିଳେ। ଲୋକ କଏନ୍ କଲେକ୍ସନ୍ କରନ୍ତି, ଲୋକ ଇଏ ବୁଲେଟ୍ କଲେକ୍ସନ୍ କରୁଛି, ଦ୍ୟାଟ୍ ଟୁ ବି ଇଂଲିଶ ମଡ଼େଲ ପୁରୁଣା ଗାଡ଼ି, ଇଟ୍ ଇଜ୍ ଏ ଗ୍ରେଟ୍। ଆଗାମୀ 6 ମାସ ମଧ୍ୟରେ କଟକ ଦେଖିବ ସ୍ନେହାଶିଷଙ୍କ ବିରଳ ଗାଡ଼ି ସଂଗ୍ରହ। ବ୍ୟକ୍ତିଗତ ଆଗ୍ରହ କିଭଳି ସାମୂହିକ କାମରେ ଲାଗିପାରେ ତା'ର ଏକ ଉଦାହରଣ ହେବ ତାଙ୍କର ଏହି ବୁଲେଟ୍ ମ୍ୟୁଜିୟମ୍। କଟକରୁ ଅଞ୍ଜନ ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।